ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍। ପିଲାମାନଙ୍କୁ ବହୁତ ତାଙ୍କୁ ବ୍ଲେସିଂ ସହିତ ଉଚ୍ଚ ଆଶା ଆକାଂକ୍ଷା ଦର୍ଶାଇଛନ୍ତି, ଯାହାଫଳରେ ଆଗାମୀ ଦିନରେ ଏହି କୁନି କୁନି ଛାତ୍ରଛାତ୍ରୀମାନେ ତାଙ୍କର ଅନ୍ତର୍ନିହିତ ଶକ୍ତିକୁ ଦ୍ୱିଗୁଣ କରି ଉଚ୍ଚ ଅଭିଳାଷ ସହିତ ଉଚ୍ଚ ଆକାଂକ୍ଷା ପଦବୀକୁ ପୂରଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତା ସହିତ ଜଗନ୍ନାଥ ପ୍ରସାଦର ନିତ୍ୟାନନ୍ଦ ପଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ 2023 ବିଦ୍ୟାଳୟ ପରିସରରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୋମନାଥ ବେହେରାଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଜଗନ୍ନାଥ ପ୍ରସାଦ ବିଡିଓ ଅନୁପ ପଣ୍ଡା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଛାତ୍ରଛାତ୍ରୀମାନଙ୍କୁ ଉଚିତ ଶିକ୍ଷା ଗ୍ରହଣ କରି ସମାଜର ସେବା କରିବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ଜାନି, ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମନୋରଞ୍ଜନ ମିଶ୍ର ଏବଂ ସିଆର୍ସିସି ଜଗବନ୍ଧୁ ରଥ, ବିଦ୍ୟାଳୟ ପ୍ରତିଷ୍ଠାତାଙ୍କ ପୁତ୍ର ରାଘବ ପ୍ରସାଦ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅମ୍ବିକା ପଟ୍ଟନାୟକ ଏବଂ ରମା ସାବତ, ଆରତୀ ପ୍ରଧାନ, ସୁଶାନ୍ତ ଶତପଥୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ଓକିଲ ନିରାକାର ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଓ ତାଙ୍କୁ ବିଦ୍ୟାଳୟ ତରଫରୁ ଉତ୍ତରୀୟ ଓ ଫୁଲ ତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ପାଠ ପଢ଼ି ବଡ଼ ମଣିଷ ହେବା ସହ ଭଲ ମଣିଷ ହୁଅ ଓ ଚରିତ୍ରବାନ ହୁଅ ବୋଲି ଓକିଲ ଶ୍ରୀ ସାହୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଶ୍ରେଷ୍ଠ ଶିକ୍ଷୟିତ୍ରୀ ରୂପେ ଜସ୍ମିନୀ ତ୍ରିପାଠୀ, ଅନିତା ପ୍ରଧାନ, ଶ୍ରେଷ୍ଠ ଶିକ୍ଷକ ରୂପେ ତରଣୀ ସେନ ଗୌଡ଼, ମନୋଜ କୁମାର ବେହେରା ଓ କର୍ମଚାରୀ ଲଡୁ କିଶୋର ମାଝୀଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ କୁନି ସାହୁ, ଅମିତ କୁମାର ସାହୁ, ପ୍ରଦୀପ୍ତ କୁମାର ବିଷୋୟୀ, ଭୋଲେଶ୍ୱର ପ୍ରଧାନ, ବୃତ୍ତିକାନ୍ତ ପ୍ରଧାନ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ କରିଥିଲେ। ହିନ୍ଦୀ ଶିକ୍ଷକ ମନୋଜ କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନୀଳଚକ୍ର ଲାଇଭ୍। ବାର୍ଷିକ ଉତ୍ସବର ମଞ୍ଚାସୀନ ଅତିଥିବୃନ୍ଦ, ସମସ୍ତ ମୋ ତରଫରୁ ଅଭିନନ୍ଦନ ଓ ସାଧୁବାଦ ଯେ ଏପରି ଏକ ସୁନ୍ଦର କୋ-କରିକୁଲାର ଆକ୍ଟିଭିଟିସ୍, ଯାହାକି ଗୀତ, ନାଚ, ଖେଳ କୁଦ, ଜମ୍ପ ପ୍ରତିଯୋଗିତାରେ ବିଭିନ୍ନ ପ୍ରତିଯୋଗିତା ମାନେ ଯେଉଁ ଦୀର୍ଘ 3 ଦିନ ବ୍ୟାପୀ ଏହି ବିଦ୍ୟାଳୟର ପରିସର ମଧ୍ୟରେ ଆୟୋଜିତ ହୋଇଥିଲା, ସେଥିମଧ୍ୟରୁ ଆମର ସମସ୍ତ କୃତି ଛାତ୍ରଛାତ୍ରୀ ମାନଙ୍କୁ ପୁରସ୍କାର ପ୍ରଦାନ ପୂର୍ବକ ଏହି ମଞ୍ଚ ଆଜି ସମ୍ମାନିତ ସମ୍ମାନ ପ୍ରଦର୍ଶନ କରିବ। ସେଇ କୁନି କୁନି ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛୁ ଆମେ ଯେ କେବଳ ପାଠ ପଢ଼ି ପ୍ରଥମେ ହେଲା ଆମର ମୁଁ କ୍ଲାସରେ କହେ ଯେ ପିଲେ, ତୁମେ ଆଗ୍ରହ ଏବଂ ଆନନ୍ଦର ସହିତ ଯେମିତି ଏବେ ଖେଳୁଛ, ଖୋଲିଲା ବେଳେ ଆମର କେମିତି ଆମେ ଖେଳିବୁ, ଏବେ କମ୍ପିଟିସନରେ ସବୁ ଭାଗ ନେଇକି କେମିତି ଆମର ଆମେ ଜିତିବୁ, କମ୍ପିଟେଟିଭ ମାଇଣ୍ଡରେ ସବୁବେଳେ ରହିବ। ଜ୍ୱଳନ୍ତ ଉଦାହରଣ ଆମର ଏଇ ସ୍କୁଲର ବକ୍ତବ୍ୟ ଶେଷ କରୁଛି। ଶେଷରେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି, ସେଠି ଜିରାବାଡ଼ି ହାଇସ୍କୁଲ ଏମ୍ଇ ସ୍କୁଲରେ NDD program, National Deworming Day program ଚାଲିଛି। ସମସ୍ତ ଶିକ୍ଷକମାନେ ଉପସ୍ଥିତ ଅଛନ୍ତି। ଅନୁରୋଧ ରକ୍ଷା କରି ମୁଁ ଆସି ଉପସ୍ଥିତ ହେଇଛି ସାର୍, ତେଣୁ ମୋତେ କ୍ଷମା କରିବେ। ମୋ ଟିକେ ବିଳମ୍ବରେ ଆସି ପହଞ୍ଚି ମୁଁ ବିଦାୟ ହେଇ ଯାଉଛି ସାର୍।